ଦେଖନ୍ତୁ ଧୋନି ଯେତେବେଳେ ଡିସିସନ ନିଅନ୍ତି ସଦାବେଳେ ସେ ଗୋଟେ ସରପ୍ରାଇଜ ସ୍ପ୍ରିଙ୍ଗ କରନ୍ତି ସେ କ୍ୟାପ୍ଟେନସିପ ହଉ ସିଏ ତାଙ୍କର କ୍ୟାରିୟର ହଉ ସିଏ ତାଙ୍କର ମିଲିଟାରୀରେ ଜଏନ୍ କରିବା ହଉ ଏବଂ ଆଜି ରିଟାୟାରମେଣ୍ଟ ହଉ ସିଏ ଗୋଟେ ସରପ୍ରାଇଜ ଏଲିମେଣ୍ଟ ସଦାବେଳେ ତାଙ୍କ ଭିତରେ ଥାଏ ଏବଂ ଆଜି ସେ ହଠାତ୍ ରିଟାୟାର୍ଡ ଆନାଉନ୍ସ କରିଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟରୁ ନ୍ୟାଚୁରାଲି ଧୋନି ଭଳିଆ ଗୋଟେ ଇଣ୍ଡିଆ ଗୋଟେ ଧୋନି ଭଳିଆ ପ୍ଲେୟାର ପାଇବା ଭବିଷ୍ୟତରେ ବହୁତ କଷ୍ଟକର ଖାଲି ୱାର୍ଲଡ କପ୍ ନୁହଁ ବହୁତ ଗୋଟେ ଲଙ୍ଗ ଆସୋସିଏସନ ଅଛି ଗୁଡ଼ାଏ ଟିମ୍ ମାନେ ବାହାର ଟୁର୍ରେ ଆମେ ଦୁଇ ଜଣ ସବୁ ମ୍ୟାନେଜର ସେ କ୍ୟାପ୍ଟେନ୍ ନେଇକି ଆମେ ଟୁର୍ କରିଛେ ଏବଂ ଧୋନିର ସବୁଠୁ ବଡ଼ ଇଏ ହେଉଛି ଯେ ସମସ୍ତେ ଇନକ୍ଲୁଡିଂ ତମେ ବି କୁହ ଦେ ହିଜ୍ କ୍ୟାପ୍ଟେନ୍ କୁଲ୍ ଏବଂ ସେ ଯୋଉ ସବୁ ଡିସିସନ ନିଅନ୍ତି ସେ ବିଲିଭ କରନ୍ତି ସେ ଡିସିସନରେ ଏବଂ ଯେହେତୁ ସେ ବିଲିଭ କରନ୍ତି ସେ ଡିସିସନରେ ସେ ତାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରନ୍ତି ଏବଂ ତାଙ୍କ ସହିତ ଯେତେବେଳେ ଅଛି ଗୋଟେ ସରପ୍ରାଇଜ ଏଲିମେଣ୍ଟ ମଧ୍ୟ ତାଙ୍କ ପାଖରେ ଥାଏ ଯେ ଯାହା ଲୋକ ଏକ୍ସପେକ୍ଟ କରୁନଥିବେ ସେ ସେଇ ଜିନିଷ ଗୁଡା କରନ୍ତି ଏବଂ ତାଙ୍କ ଲକ୍ ବି ତାଙ୍କ ସାଥ ଦିଏ ଏବଂ ସେ ଭାରତ ବର୍ଷର ସବୁଠାରୁ ସକ୍ସେସଫୁଲ କ୍ୟାପ୍ଟେନ୍ ମଧ୍ୟ ଏହି ପ୍ରମାଣିତ କରିପାରୁଛନ୍ତି ଏବଂ ଯୋଉ ୱାର୍ଲଡ କପ୍ କଥା କହିଲେ ଆପଣମାନେ ଫାଇନାଲ ମ୍ୟାଚ୍ କଥା ଦେଖିବେ ଯେ ୟୁବରାଜ ସିଂ ବ୍ୟାଟିଂ କରିବା ପାଇଁ ରେଡି ହେଉଥିବା ବେଳେ ସେ ଅର୍ଡର ଚେଞ୍ଜ କରି ନିଜେ ଯାଇ କିପରି ଭାବରେ ଭାରତକୁ ୱାର୍ଲଡ କପ୍ ଜିତେଇଥିଲେ ନ୍ୟାଚୁରାଲି ଧୋନି ଭଳିଆ କ୍ରିକେଟର ଗୋଟେ ଟିମ୍ରେ ରହିଲେ ସେ ପରଫର୍ମ କରନ୍ତୁ ନ କରନ୍ତୁ ସେ ଇନ୍ସପାୟାର କରନ୍ତି ଗୋଟେ ଟିମ୍କୁ ଆଣ୍ଡ ତାଙ୍କ ଲିଡରସିପ୍ କ୍ୱାଲିଟି ଏବଂ ତାଙ୍କର ସିନିୟର ଜୁନିୟର ଡିଭାଇଡକୁ ସେ ଯେପରି ଭାବରେ ଭାଙ୍ଗି ଦେଇଥିଲେ ସେ ଗୋଟେ ଟିମ୍ରେ ରହିଲେ ନ୍ୟାଚୁରାଲି ଗୋଟେ ୟଙ୍ଗଷ୍ଟର ହଉ ବା ଗୋଟେ ସିନିୟର ପ୍ଲେୟାର ହଉ ଦେ ଫିଲ୍ କମ୍ଫର୍ଟେବୁଲ୍ ମୁଁ ଭାବୁଛି ସିଲେକ୍ଟର ମାନେ ଯେପରି ଭାବରେ ତାଙ୍କ ସହିତ ବର୍ଷେ ଦେଢ଼ ବର୍ଷ ହେଲା ବିହେଭ୍ କରୁଥିଲେ ୱାନ୍ଡେରୁ ଡ୍ରପ୍ କର ଟେଷ୍ଟ ମ୍ୟାଚ୍ରୁ ଡ୍ରପ୍ କର ଟି ଟ୍ୱେଣ୍ଟିରୁ ଡ୍ରପ୍ କର ନ୍ୟାଚୁରାଲି ସେ କୋଉଠି ନା କୋଉଠି ଭାବିଥିଲେ ଯେ ସେ ଆଉ ବେଶୀ ଦିନ କ୍ରିକେଟ୍ ଖେଳିବେନି ଏବଂ ସେଥିପାଇଁ ସେ ତାଙ୍କର ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି ଦେଖନ୍ତୁ ସେ ଭାଇଜାକରେ ସେ ତାଙ୍କର ଯୋଉ ପାକିସ୍ତାନ ଭାଇଜାକରେ ଯୋଉ ପ୍ରଥମ 100 କରିଥିଲେ ଆଜ୍ ଏ ୟଙ୍ଗ କ୍ରିକେଟର ସେଇଟା ସ୍ମରଣୀୟ ରହିବ କାହିଁକିନା ତାଙ୍କୁ ବ୍ୟାଟିଂରେ ପ୍ରମୋଟ କରାଯାଇଥିଲା ଏବଂ ସିଏ ସେଇ ପ୍ରମୋଟ ସେ ଆଡଭାଣ୍ଟେଜ୍ ନେଇ ସେ 100 କରିଥିଲେ ଭାଇଜାକ ୱାନ୍ ଡେରେ ଦାଟ୍ ଇଜ୍ ୱାନ୍ ଅଫ୍ ଦ ମୋଷ୍ଟ ରିମାର୍କେବୁଲ୍ ୱାନ୍ ଡେ ବାଇ ଏ ୱିକେଟ୍ କିପର